ଏହି କାହାଣୀଟି କୌଣସି ମନୋରଞ୍ଜନ ଭିତ୍ତିକ ନୁହେଁ। ଏହି କାହାଣୀଟିରେ ମୁଁ ଏକ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରିଛି। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗେ ତ ଆପଣଙ୍କର ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଚଣ୍ଡିଖୋଲରୁ କଟକ ଆସୁଥିଲି, ହଠାତ୍ ବାଇକ୍ ଖରାପ ହୋଇଗଲା। ରାତି 12ଟା, ସାଙ୍ଗରେ କେହି ନାହାନ୍ତି, ଆଖପାଖରେ ମଧ୍ୟ ଗୋଟିଏ ବୋଲି ଘର ନାହିଁ। କିଛି ଦୂର ଆଗକୁ ଗାଡ଼ି ଗଡ଼ାଇ ଚାଲିଲା ବେଳେ ହଠାତ୍ କେଉଁଠୁ ଗୋଟିଏ ବୁଲା ଷଣ୍ଢ ମାଡ଼ି ଆସିଲା। କାହିଁକି ଜାଣି ରାତିରେ ବି ତାର ଆଖି ଦୁଇଟା ନାଲି ରଙ୍ଗର ସାର୍ଟଟିକୁ ବାରି ପାରିଲା। ଆଉ ଗାଡ଼ିର ଲୋଭ ଯୋଗୁଁ ଦୌଡ଼ି ନ ପାରିବାରୁ ପଛରୁ ମିଳିଲା ଗୋଟିଏ ବଡ଼ ସିଂହର ପ୍ରହାର। ଆଉ ପଡ଼ିଲି ବହୁତ ଦୂରକୁ ଛିଟକିକିରି, ଆଖିରେ ଅଶ୍ରୁ, କଉଣିରୁ ଧାରଧାର ରକ୍ତ, ଆଉ ଅଣ୍ଟା ରାସ୍ତା କଡ଼ ବାଡ଼ରେ ଖୁବ୍ ଜୋରରେ ମାଡ଼ ହୋଇଯାଇଥିଲା। ଦେବଦୂତ ସାଜି ରାତି ଗୋଟାଏରେ ପହଞ୍ଚି ଯାଇଥିଲା ଅଣ୍ଟା ଭାଙ୍ଗି ଯାଇଥିବା ବୁଢ଼ୀ ମାଉସୀ। ନିଜେ ନ ଉଠିବା ବୟସରେ 26 ବର୍ଷର 85 କିଲୋ ଯୁବକକୁ ଉଠାଇବାକୁ କେଉଁଠୁ ଏତେ ବଳ ଆସିଲା ତାହା ଭଗବାନଙ୍କୁ ଜଣା। ଧୀରେ ଧୀରେ ନେଇଗଲା ତା କୁଡ଼ିଆକୁ। ଘନ ଅନ୍ଧକାରରେ ଦୁଇଟା କାଠି ଆଣି ଦିଆସିଲ ଲଗାଇଲା, ପାଣି ଗୋଟିଏ ତାଟିଆରେ ପ୍ଲାଷ୍ଟିକ ବୋତଲରୁ ଅଜାଡ଼ି ଦେଲା ଆଉ ବଢ଼ାଇ ଦେଲା। ପିଇ ସାରିଲା ପରେ ଜୀବନ ପଶିଲା। ନିଜ କାନିରେ ପୋଛି ଦେଉଥାଏ ହାତରୁ ବୋହୁଥିବା ରକ୍ତଧାରକୁ, ସତେ ଯେମିତି ଆପଣାର ମଣିଷଟିଏ। ଜରି ଭିତରୁ 4ଟି ପାର୍ଲେଜି ବିସ୍କୁଟ ବଢ଼ାଇ ଦେଲା ମାଉସୀ। ଖାଇସାରି ଗାଡ଼ି ଉଠାଇ ସାଇଡ଼ରେ ରଖିଲି। ତାପରେ ଆରମ୍ଭ ହୋଇଗଲା ସୁଖ ଦୁଃଖର ଆସର ବୁଢ଼ୀ ମାଉସୀ ସହ। ବୁଢ଼ା ମରିଗଲା ପରେ ମାଉସୀ ଗାଁରୁ ଆସି 11 ବର୍ଷ ହେଲା ରାସ୍ତା କଡ଼ରେ। ଛୋଟ ପିଜୁଳି ଗଛ, ଶାଗ, ପୋଇଲତା, କଖାରୁ ଆଉ ଅନଦି ଦୂରରେ ଥିବା ମଠ ମାଉସୀର ଜୀବନ। ମଠରେ ଗଣ୍ଡେ ଖାଇବା ଆଉ ପିଜୁଳି ଶାଗ ପୋଇ ବିକ୍ରି କରି ଔଷଧର ବ୍ୟବସ୍ଥା କରିବା, ମାଉସୀର ଜୀବନ ଏମିତି ଚାଲିଥାଏ। ଏତେ ଦୁଃଖ ଭିତରେ ସବୁଠୁ ବଡ଼ ହେଲା ମାନବିକତା, ଯାହା ସବୁ ଧର୍ମ, ଜାତି ଆଉ ସମ୍ପର୍କ ଉପରେ। ମାଉସୀର ଧୂର୍ ଧୂର୍ ଚର୍ମ, ନରକଙ୍କାଳ ଦେହ ଆଉ ମୋ ରକ୍ତରେ ଲାଲ ଥିବା ସେ ଅଧାଚିରା ଶାଢ଼ୀକୁ ଦେଖି ଆଖିରୁ ଲୁହ ବହି ଚାଲିଥିଲା। ଭଲ ଗାଡ଼ି, ବ୍ରାଣ୍ଡେଡ୍ କପଡ଼ା, ମୋବାଇଲ ଆଉ ଅନଲାଇନ୍ ଆପ୍ରେ ଘୁରି ବୁଲୁଥିବା ଆଖି ଦୁଇଟି ଆଜି ମାଉସୀ ନିକଟରେ ହାର ମାନିଥିଲା। ବନ୍ଧୁ ରାଜା ରାତି 3ଟାରେ ପହଞ୍ଚିଲା ମୋ ପାଖରେ। ଦୁହେଁ ମାଉସୀକୁ ରାତି ସାରା ଶୁଆଇ ଦେଲୁନି। ସକାଳ ହେଲା ପରେ ପାଖରୁ କିଛି ଜଳଖିଆ ଖାଇଲା ପରେ ମାଉସୀକୁ କିଛି ପଇସା ଦେବାରୁ ମାଉସୀ ମନା କଲା। କହିଲା, ଏ ବୟସରେ ପଇସା କ'ଣ ହେବ, ତୋର ଯେତିକି କର୍ତ୍ତବ୍ୟ ସେ ମଠରେ ଦେଇଦେଇଆ। ହେଲେ ମନ ମାନିଲାନି। ପାଖ ଦୋକାନରୁ 2 ଖଣ୍ଡ ଶାଢ଼ୀ, ଚୁଡ଼ା କଦଳୀ ବିସ୍କୁଟ ଆଉ ଗୋଟିଏ ଲଣ୍ଠନ ଆଉ କିରୋସିନ ନେଇ ମାଉସୀକୁ ହାତ ଯୋଡ଼ି ଦେଲୁ। ତା ଭିତରର ଖୁସିକୁ ଅନୁଭବ କରିବାକୁ ଚାହିଁବାକୁ ଚେଷ୍ଟା କଲୁ, କିନ୍ତୁ ସେ ଥିଲା ନିଶ୍ଚଳ, ସତେ ଯେମିତି ଏସବୁଠାରୁ ବହୁତ ଉର୍ଦ୍ଧ୍ୱରେ। ଗାଡ଼ି ଠିକ୍ ହେଲା ପରେ ମଠରେ ମିଶି ଜାଣିବାକୁ ପାଇଲୁ ମାଉସୀ ଥାଇରଏଡ଼୍ କ୍ୟାନ୍ସରରେ ପୀଡ଼ିତ। ମନ ବହୁତ କଷ୍ଟ ହେଲା। ବାବାଙ୍କୁ ଔଷଧ ପାଇଁ କିଛି ପଇସା ଦେଇ ଚାଲି ଆସିଲୁ। ତେଲ ଲୁଣର ସଂସାରରେ ନିଜ ଦକ୍ଷତା ପରିଶ୍ରମକୁ ମଣିଷ ନିଜ ବୁଦ୍ଧିରେ ବିନିଯୋଗ କରିଥାଏ। କେବେ ଭାବିଛନ୍ତି ରାତି ଅଧରେ ଯଦି ରାସ୍ତାରେ ଦୁର୍ଘଟଣା ଘଟେ, କେବଳ ଫୁଟପାଥରେ ଶୋଇଥିବା ପାଗଳ ଆଉ ବସ୍ତି ଦୁର୍ଗନ୍ଧ ମଧ୍ୟରୁ ଆସିଥିବା ରିକ୍ସାବାଲା, ନହେଲେ ରାସ୍ତାର ଭିକାରୀ ହିଁ ଆମ୍ବୁଲାନ୍ସକୁ ଡାକିଥାଏ।